ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ହେଉଛି ଏକ ବନ୍ୟା ପ୍ଲାବିତ ନିର୍ବାଚନ ମଣ୍ଡଳୀ। ଚୀନର ହୋୟାହୋ ପରି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବର୍ଷା ଦିନିଆ ଦୁଃଖ କଣ୍ଟି ଘାଇ। ନଦୀବନ୍ଧ ସୁଦୃଢ଼ୀକରଣ ହୋଇନଥିବାରୁ ପ୍ରତିବର୍ଷ ବୈତରଣୀ ବିପଦ ସଙ୍କେତ ଛୁଇଁଲା ବେଳକୁ ଭଣ୍ଡାରୀ ପୋଖରୀରେ ବନ୍ୟା ସ୍ଥିତି ଅସମ୍ଭାଳ ହେଉଛି। ଘରଦ୍ୱାର ବୁଡ଼ିବା ସାଙ୍ଗକୁ କ୍ଷେତରେ ଫସଲ ଉଜୁଡ଼ୁଛି। ବନ୍ୟା ସମସ୍ୟାରେ ସମାଧାନ ପାଇଁ ନା ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ନା ଏତେଦିନ ଧରି କ୍ଷମତାରେ ରହିବା ସତ୍ତ୍ୱେ ଦାବି ଜୋରଦାର କରୁଛନ୍ତି ସ୍ଥାନୀୟ ବିଧାୟକ। ତେଣୁ ଏଥର ନିର୍ବାଚନରେ ଏହା ହେବ ଭଣ୍ଡାରୀ ପୋଖରୀରେ ପ୍ରମୁଖ ପ୍ରସଙ୍ଗ। ଆମର ବନ୍ୟା ଅଞ୍ଚଳ, ପାଣି ହେଲା ବେଳକୁ ବେକାନିଆ ପାଣି, ଆଉ ମେନ୍ ଗୋଟେ ଅଛି ଘାଇ, କଣ୍ଟି ଘାଇ, ସେ ଜମା ବନ୍ଧ ହେଇନି। ଅନ୍ୟ ସମସ୍ୟା ଯାହା ହେଇଥିଲା ଅଳ୍ପ ବନ୍ଧ, ଆଉ ପାଣି ଏଥିପାଇଁ ବିଲୁଆ କ୍ଷତି ହେଉଛି। ନଈ ବୁଡ଼ି ଆସିବ ତ 15 ଦିନ ବୁଡ଼ିକି ରହିମୁ, 15 ଦିନ ବୁଡ଼ିକି ରହିମୁ, କିଛି ସାହାଯ୍ୟ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଆମେ ବହୁତ ଦୁଃଖରେ ବର୍ତ୍ତମାନ ଅଛୁ। 8 ଦିନ କେଉଁଠୁ ଘରୁ ବାହାରି ପାରିବୁନୁ, ବର୍ତ୍ତମାନ ଗୋରୁ ଛେଳି ସମିତ ହତାଶ, ବନ୍ୟା ଆସିନେ ଆମେ ଏଠି ରହିପାରିବୁନୁ। ଆଉ ଇଏ ହେଉଛି 24 ବର୍ଷର ସ୍ଥିର ସରକାରରେ ବିକାଶର ଆଉ ଏକ ନମୁନା। ପ୍ରତିଶ୍ରୁତି କେମିତି ପ୍ରତାରଣ ପାଲଟିଛି ତାର ପ୍ରମାଣ ଦେଉଛି ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ଅଣଧୁଆ ଗ୍ରାମବାସୀଙ୍କ ନୀତିଦିନିଆ ରାସ୍ତା। ବର୍ଷା ଦିନରେ ମାଟି ରାସ୍ତା ସମ୍ପୂର୍ଣ୍ଣ କାଦୁମୟ ହେବା ସହ ବାହ୍ୟ ଜଗତ ସହ ଏକ ପ୍ରକାର ସମ୍ପର୍କ ବିଚ୍ଛିନ୍ନ ହୁଏ। ବହୁବାର ଏହି ରାସ୍ତା ଖଣ୍ଡିକ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରୁଥିଲେ ସୁଦ୍ଧା ଏଯାଏ ତାହା ପୂରଣ ହୋଇପାରିନି। ଖାଲି ଯେ ଅଣଧୁଆ ତା ନୁହେଁ, ସାରଣା ଗାଁରେ ବି ସ୍ଥିତି ସମାନ। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଏମିତି ଅସଂଖ୍ୟ ରାସ୍ତା ରହିଛି ଯେଉଁଠି ଗମନାଗମନ ବ୍ୟବସ୍ଥାର ହାଲ ବେହାଲ। ଆମର ଦରକାର ଆମର ରାସ୍ତା, ଆମ ରାସ୍ତା ପାଇଁ ଆମ ଜୀବନ, ଆମେ ତ ଜୀବନ ଧରିକି ବଞ୍ଚି ପାରୁନୁ, ଚାଲି ପାରୁନୁ, ରୋଗ ବେମାର ଭଲ ବାଟର ସମ୍ମୁଖୀନ ହେଇପାରୁନୁ, କି 5 ଲୋକଙ୍କ ପାଖରେ ସାଙ୍ଗେ ସାଙ୍ଗେ ଗୋଟେ ଦାୟୀ ଦରକାର, ଠିଆ ହେଇପାରୁନୁ, ତାକୁ ଭୋଟ ଦେଇକି ଆମର କ'ଣ ମିଳିବ, ନା ଆଉ କାହାକୁ ଭୋଟ ଦେଇକି କ'ଣ ମିଳିବ। ମୋ ଗାଁରେ ରାସ୍ତାର ଯେଉଁ ଅବସ୍ଥା, ଯଦି ଏଥର ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନ ହୁଏ, ରାସ୍ତା ନାହିଁ ତ ଭୋଟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ମଧ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଘର ଖଣ୍ଡେ ପାଇଁ ଭାଗ୍ୟ ଭରସାରେ ଏମାନେ ପଡ଼ିଛନ୍ତି। ଏତେଦିନ ବିଧାୟକ ମନ୍ତ୍ରୀ ରହିବା ପରେ ମଧ୍ୟ ପ୍ରିୟାପ୍ରୀତି ପୋଷଣ ନୀତି ପାଇଁ ଏଯାଏ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇବାରେ ବି ବିଫଳ ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ। ସେହିପରି ରାସନ କାର୍ଡ ଏବଂ ଭତ୍ତା ମଧ୍ୟ ଆଜି ଯାଏଁ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିନି। ଆଉ କହୁଥିବେ କିଛି ସୁବିଧା ପାଉନୁ, ଭୋଟ ନେଲା ବେଳକୁ ନେଇଯାଉଛନ୍ତି, କହୁଛନ୍ତି ହଁ ଆମେ ଘର ଦେମୁ, ଅମକେ ଦେମୁ, ଧମକେ ଦେମୁ, କିଛି ଦେଉନାହାନ୍ତି। ପଞ୍ଚାୟତକୁ ଆସିଲା, ଲିଷ୍ଟ ଦେଖିନୁ ଆମର ସବୁ ଅଛି, ଦେଖିଲା ବେଳକୁ ପଇସାବାଲା ଲୋକ ଦୋତାଲା ଘର ଯାହାର, ଦ୍ୱିତୀୟ ଘର ଯାହାର, ସେମାନେ 20,000-30,000 ଦେଇ ଘର ପାଇଲେ, ଆମେ ବର୍ତ୍ତମାନ ଘର ପାଇନୁ। ମଞ୍ଜୁରୀରେ ଥିବା ଗାନ୍ଧୀଙ୍କ ସ୍ମୃତିପୀଠ ହେଉ କି ହରେକୃଷ୍ଣ ମହତାବଙ୍କ ସମାଧିସ୍ଥଳ, ଅବା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନ ମାନ୍ୟତା ପାଇଥିବା ସୋଳମପୁରଠାରେ ଥିବା ବୌଦ୍ଧ ବିହାର ହେଉ, ଭଣ୍ଡାରୀ ପୋଖରୀରେ ବିଧାୟକଙ୍କ 15 ବର୍ଷ ଶାସନ କାଳରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ମଧ୍ୟ ଶୋଚନୀୟ ଅବସ୍ଥା, ଯେଉଁଥିପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଆଶାନୁରୂପ ଭାବେ ବଢ଼ୁନାହିଁ। ଗାନ୍ଧୀଜୀଙ୍କର ଗୋଟେ ତୀର୍ଥସ୍ଥାନ, କିନ୍ତୁ ଏତେ ବର୍ଷ ହେଲାଣି ଅବହେଳିତ ପଡ଼ି ରହିଛି ସ୍ଥାନଟି, ଗୋଟେ ଗାନ୍ଧୀଜୀଙ୍କର ଗୋଟେ ମାନ୍ୟତା ପାଇବା ପାଇଁ ଆମେ ଯେତେ ଦାବି କରୁଛୁ, ସେ ପର୍ଯ୍ୟଟନ ବିଭାଗ ହେଉ କି ସଂସ୍କୃତି ବିଭାଗ କେହି ଶୁଣୁନାହାନ୍ତି। ଯଦି ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଲୁଲୁ ସାମଲ ଜମି କେଳେଙ୍କାରୀରେ ଜଡ଼ିତ ରହିବେ, ତେବେ ନିର୍ବାଚନ ମଣ୍ଡଳୀର ବିକାଶ କେତେବେଳେ କରିବେ? ବରପଦା ଇଞ୍ଜିନିୟରିଂ କଲେଜ ଜମିକୁ କେମିତି ଚଞ୍ଚକତା କରି ହାତେଇଥିଲେ ପ୍ରୟାସକାନ୍ତି ସାମଲ, ଓରଫ ଲୁଲୁ ତାର ଖୁଲାସା ମଧ୍ୟ କରିସାରିଛି ଅର୍ଗଜ। ପୁତ୍ର ମୁହଁରେ ଅନ୍ଧ ଧୃତରାଷ୍ଟ୍ର ସାଜି ବିଧାୟକ ପ୍ରଫୁଲ୍ଲ ସାମଲ ପୁଅର ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରେ କଲେଜ ଜମିକୁ ଶାଗମାଛ ଦରରେ ବିକୁଥିଲେ ଲୁଲୁ ସାମଲ ଓରଫ ପ୍ରୟାସ କାନ୍ତି। କୋଟି କୋଟି ଟଙ୍କା କଲେଜକୁ ନ ଦେଇ କରୁଛନ୍ତି ଆତ୍ମସାତ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଦରମା ନ ପାଇ ଧାରଣାରେ ବସିଥିଲେ କଲେଜ କର୍ମଚାରୀ। ବରପଦା ଇଞ୍ଜିନିୟରିଂ କଲେଜ ସାମ୍ନାରେ କର୍ମଚାରୀ କରିଥିଲେ ସେତେବେଳେ ହଲ୍ଲା ବୋଲ, ଏ ବାପ ପୁଅ ହରି ଲୁଟ କରିଛନ୍ତି, ଆମେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତି ସାମଲର ଗିରଫ ଦାବି କରୁଛୁ, ହାଇକୋର୍ଟର ଏକ ସିଟିଂ ଜଜ୍ ତାକୁ ଇନଭେଷ୍ଟିଗେସନ କରନ୍ତୁ, ଏବଂ ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଫଇସଲା ନ ଆସିଛି ତାକୁ ରାଜ୍ୟ ସରକାର ଭାରତୀୟ ଆଇନର କୌଣସି ଏକ ସ୍ୱତନ୍ତ୍ର ପ୍ରୋଭିଜନ ଅନୁସାରେ ଏ ମ୍ୟାନେଜମେଣ୍ଟକୁ ଚଳାନ୍ତୁ। କଥାରେ ଅଛି ପାପ ଚୋରି ଯେତେ ଲୁଚେଇଲି ବି ଲୁଚେଇଲି, ସେଥିପାଇଁ ବରପଦା ଇଞ୍ଜିନିୟରିଂ ମାମଲାରେ ପ୍ରଫୁଲ୍ଲଙ୍କ 9ଟି ଠିକଣାରେ ରେଡ୍ କରିଥିଲା ଇଡି। 15 ଘଣ୍ଟା ପରେ ପ୍ରଫୁଲ୍ଲଙ୍କ ଭଦ୍ରକ ନୂଆବଜାର ବାସଭବନରେ ଜେରା କରିଥିଲେ ଇଡି ଅଧିକାରୀ। ଆଉ ଇଡି ଚଢ଼ାଉରେ ଭୁବନେଶ୍ୱର ପଳାସପଲ୍ଲୀରେ ଥିବା ଘରୁ ମିଳିଥିଲା 10 ଲକ୍ଷ ଟଙ୍କା। ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସ କାନ୍ତି ବା ଲୁଲୁ ସାମଲଙ୍କ ନାଁରେ ଥିବା ଏହି ଘରୁ ଏକ ଦାମୀ ଗାଡ଼ି ମଧ୍ୟ ଜବତ କରିଥିଲା ଇଡି। ଦୁର୍ନୀତି ମାମଲାରେ ଛନ୍ଦି ହୋଇସାରିଥିବା ପ୍ରଫୁଲ୍ଲଙ୍କ ବିରୋଧରେ
ନିର୍ବାଚନ ମଣ୍ଡଳୀରୁ ହିଁ ସ୍ୱର ଜୋରଦାର ହେଉଛି। ଯେହେତୁ ପ୍ରଫୁଲ୍ଲ ସାମଲ ଜଣେ ପରିବାର ନେତା, ତେଣୁ ତାଙ୍କରି ନିର୍ଦ୍ଦେଶରେ ଏସବୁ ଚାଲିଛି, ଏ ସରକାର ଚାଲିଛି। ଯାହା ହେଉ, ଆମେ ଏତିକି ଖୁସି ଯେ ବହୁତ ଡେରିରେ ହେଉ ମଧ୍ୟ ଆଜି ତଦନ୍ତ ହେଉଛି, ଏବଂ ଏ ତଦନ୍ତ ହେଲେ ନିଶ୍ଚୟ ଉପଯୁକ୍ତ ଫଳାଫଳ ବାହାରିବ। ଏବଂ ଭଣ୍ଡାରୀ ପୋଖରୀରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତି ରଞ୍ଜନ ସାହୁ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।